हेलो पिलाମାନେ ତୁମେମାନେ ସବୁ ଆଜି କେମିତି ଅଛ? ଆମେ ଆଜି ଯୁକ୍ତାକ୍ଷରର ଶେଷ ଅଧ୍ୟାୟକୁ ଯିବା। କିଛି ବାକି ଥିଲା ଯୁକ୍ତାକ୍ଷରର, ତ ଚାଲ ପଢ଼ିବା। ଶୁଳ୍କ, ବଳକଳ, ଉଲ୍କା, ଫଲ୍ଗୁ, ଫାଲ୍ଗୁନ, ଗଳ୍ପ, କଳ୍ପନା, ସଂକଳ୍ପ, ଗୁଳ୍ଫ, ପ୍ରଗଳ୍ଫ, ନିଶ୍ଚୟ, ପଶ୍ଚାତ୍, ପଶ୍ଚିମ, ଶିରଚ୍ଛେଦ, ଦୁଶ୍ଛେଦ, ଶୁଷ୍କ, ଦୁଷ୍କର, ପରିଷ୍କାର, କଷ୍ଟ, ଦୁଷ୍ଟ, ସମଷ୍ଟି, ଷଷ୍ଠ, କନିଷ୍ଠ, ନିଷ୍ଠୁର, କୃଷ୍ଣ, ବୈଷ୍ଣବ, ସହିଷ୍ଣୁ, ପୁଷ୍ପ, ନିଷ୍ପାପ, ନିଷ୍ପୀଡ଼ନ, ନିଷ୍ଫଳ, ନିଷ୍ଫେଦ, ତସ୍କର, ପୁରସ୍କାର, ନମସ୍କାର, ସ୍ଖଳନ, ଅସ୍ତ, ବିସ୍ତାର, ଅଗସ୍ତି, ସ୍ଥଳ, ସ୍ଥାନ, ସ୍ଥାପନ, ବାଷ୍ପ, ସ୍ପର୍ଶ, ପରସ୍ପର, ସ୍ଫଟିକ, ସ୍ଫୀତ, ଅସ୍ଫାଳନ, ବକ୍ତ୍ର, ତୀକ୍ଷ୍ଣ, ସୂକ୍ଷ୍ମ, ଯକ୍ଷ୍ମ, ଲକ୍ଷ୍ମୀ, ଲକ୍ଷ୍ୟ, ସାକ୍ଷ୍ୟ, ଭକ୍ଷ୍ୟ, ପଙ୍କ୍ତି, ଆକାଙ୍କ୍ଷା, ଉଜ୍ଜ୍ୱଳ, ପୁଣ୍ଡ୍ର, ସମ୍ପ୍ରତି, ସମ୍ପ୍ରଦାନ, ସମ୍ଭ୍ରମ, ସମ୍ଭ୍ରାନ୍ତ, ଅର୍ଚ୍ଚନା, ଚର୍ଚ୍ଚା, ମୂର୍ଚ୍ଛା, ମୂର୍ଚ୍ଛନା, ସ୍ୱର୍ଣ୍ଣ, ପୂର୍ଣ୍ଣ, ଚୂର୍ଣ୍ଣ, କର୍ତ୍ତନ, କୀର୍ତ୍ତି, ମୂର୍ତ୍ତି, ଗନ୍ଧର୍ବ, ଅର୍ଥ, ନିର୍ଦ୍ଧାରିତ, ଭର୍ତ୍ସନା, ଆର୍ଦ୍ର, କାର୍ଯ୍ୟ, ଧୈର୍ଯ୍ୟ, ସୂର୍ଯ୍ୟ, ପାର୍ଶ୍ୱ, ପାରିପାର୍ଶ୍ୱିକ, ନିଷ୍କ୍ରିୟ। ସଂଖ୍ୟା ଗୋଟେ ଥିଲାନି। ତତ୍ତ୍ୱ, ମହତ୍ତ୍ୱ, ସତ୍ତ୍ୱ, ପୁତ୍ର, ମାହାତ୍ମ୍ୟ, ଦୌରାତ୍ମ୍ୟ, ଜ୍ୟୋତ୍ସ୍ନା, ମତ୍ସ୍ୟ, ଅନ୍ତ୍ୟ, ତନ୍ତ୍ର, ଯନ୍ତ୍ର, ମନ୍ତ୍ରୀ, ସାନ୍ତ୍ୱନା, ଚନ୍ଦ୍ର, ଇନ୍ଦ୍ର, ଇନ୍ଦ୍ରିୟ, ଦ୍ୱନ୍ଦ୍ୱ, ରନ୍ଧ୍ର, ବିନ୍ଧ୍ୟ, ସନ୍ଧ୍ୟା, ବନ୍ଧ୍ୟା, ସନ୍ନ୍ୟାସ, ସନ୍ନ୍ୟାସୀ, ଉଷ୍ଟ୍ର, ରାଷ୍ଟ୍ର, ଦୁଷ୍ପ୍ରାପ୍ୟ, ନିଷ୍ପ୍ରୟୋଜନ, ଅସ୍ତ୍ର, ଶାସ୍ତ୍ର, ବସ୍ତ୍ର, ସ୍ୱାସ୍ଥ୍ୟ, ଗ୍ରାହସ୍ଥ୍ୟ, ସ୍ୱାତନ୍ତ୍ର୍ୟ, ମର୍ତ୍ତ୍ୟ, କର୍ତ୍ତି, ଊର୍ଧ୍ୱ। ପିଲାମାନେ ଯୁକ୍ତାକ୍ଷରଟି ଆଜି ଆମର ଶେଷ ହୋଇଯାଇଛି। କାଲି ପୁଣି ଦେଖା ହବ। ଆଜି ପାଇଁ ଏତିକି।